नमस्कार, मैं छवि छवि लाइफस्टाइल ब्लॉग्स रे आपना समस्तଙ୍କୁ ଅନେକ ସ୍ୱାଗତ। ଆଜି ଆମେ ବନେଇବା ମୁଗ ଡାଲି ଆଉ ମସୁର ଡାଲିର ମିକ୍ସର ବରା ତରକାରୀ। ମୁଁ ଏଠି ମୁଗ ଡାଲି ଆଉ ମସୁର ଡାଲିକୁ ଭଲ ଭାବରେ ମିକ୍ସ କରି ନେଇଛି। ତାକୁ ପାଣି ଦେଇ କିଛି ସମୟ ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଏବେ ଆମର ଡାଲି ଭଲ ଭାବରେ ବତୁରି ଯାଇଛି। ତାକୁ ଗ୍ରାଇଣ୍ଡିଂ ଜାରରେ ଦେଇ ଭଲ ଭାବରେ ଗ୍ରାଇଣ୍ଡିଂ କରିନେବା। ଡାଲିର ପେଷ୍ଟ ବନି ରେଡି ହେଇଯାଇଛି। ସେଥିରେ ଦେଇଦେବା ହଳଦୀ ପାଉଡର, ଲଙ୍କା ପାଉଡର, ଲୁଣ ଦେଇ ଭଲ ଭାବରେ ମିକ୍ସ କରିନେବା। ତାପରେ ପ୍ୟାନରେ ନେବା କିଛି ତେଲକୁ ଭଲ ଭାବରେ ଗରମ କରି ରଖିଥିବା ଡାଲିକୁ ଦେଇ ବରା ବନେଇ ନେବା। 2 ମିନିଟ୍ ପରେ ତାକୁ ବ୍ରାଉନ୍ କଲର ଟିକେ ହେଇ ଆସିଲେ ତାକୁ ନଉଟେଇ ଦେବା। ଆମେ ଭଲ ଭାବରେ ବ୍ରାଉନ୍ କଲର ହବା ଯାଏଁ ଭାଜିବା, ତାହେଲେ ଭିତରେ କଞ୍ଚା ରହିଯିବ, ଭଲ ଲାଗିବନି। ବରା ଗୁଡ଼ିକ ଏବେ ବ୍ରାଉନ୍ କଲର ହେଇଗଲାଣି। ଏବେ ଆମର ଡାଲି ବରା ରେଡି ହେଇଯାଇଛି। ଏବେ ବରା ଗୁଡ଼ିକୁ ବାହାର କରିନେବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ସେଠି ମୁଁ ନେଇଛି କଟା ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାକୁ ଦେଇ ଭଲ ଭାବରେ ଗ୍ରାଇଣ୍ଡିଂ କରିନେବା। ତାପରେ ପ୍ୟାନରେ ଥିବା କିଛି ତେଲ ଦେଇ କାଟି ରଖିଥିବା ଆଳୁକୁ ଭଲ ଭାବରେ ଟିକେ ଭାଜିଦେବା। ଭାଜି ହେଇ ଆସିଲା ପରେ ବାହାର କରିନେବା। ତାପରେ ପ୍ୟାନରେ ଦେବା ତେଲ ଦେଇ କିଛି ଜିରା, ଗୋଟା ଲଙ୍କା ଦେଇ ଟିକେ ଭାଜି ନେବା। ତାପରେ କଟା ହେଇ ରଖିଥିବା ପିଆଜକୁ ଦେଇ ଭଲ ଭାବରେ ଭାଜି ନେବା। ପିଆଜ ବ୍ରାଉନ୍ ହେଇ ଆସିଲା ପରେ ସେଥିରେ ଦେଇଦେବା ଅଦା ରସୁଣର ପେଷ୍ଟ ଦେଇ ଭଲ ଭାବରେ ମିକ୍ସ କରିନେବା। ତାପରେ ଦେଇଦେବା ସେଥିରେ କାଶ୍ମୀରୀ ଚିଲି ପାଉଡର, ଗରମ ମସଲା, ଚିକେନ ମସଲା, ହଳଦୀ ପାଉଡର ଦେଇ ଭଲ ଭାବରେ ମିକ୍ସ କରିନେବା। ତାପରେ ସେଥିରେ ଦେଇଦେବା କଟା ହୋଇଥିବା ଟମାଟୋ ଦେଇ ମସଲା ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହୋଇଗଲା ପରେ ସେଥିରେ ଦେଇଦେବା ଡାଲି, ଭଜା ହୋଇଥିବା ଆଳୁ ଦେଇ ଭଲ ଭାବରେ ତାକୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହୋଇଗଲା ପରେ ସେଥିରେ ଦେଇଦେବା ଗରମ ପାଣି ଦେଇ ଭଲ ଭାବରେ ଫୁଟାଇ ନେବା। ଭଲ ଭାବରେ ତରକାରୀଟି ଏବେ ଆମର ଫୁଟି ଯାଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଡାଲି, ବରା, ଆଳୁର ତରକାରୀ। ଯଦି ମୋର ଏହି ରେସିପିଟି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।